ଇଚ୍ଛା ଦେଖଉଛି ମନ ଦେଖଉଛି କୁଜା କୋଉଠିକା ତୁ ଗୋଟେ ସାମାନ୍ୟ ଚାକରାଣୀ ମତେ ଭଳିଆ ଭଳିଆ ବ୍ୟବହାର କରୁଛୁ ପୁଣି ମୋ ଚାକରାଣୀ କହିବୁ? କଣ ଭାବି କଥା ମତେ ଶେଷ କର କଲେ ତୁ ଆବେ ତାଙ୍କ ସହିତ ମୋର ବାହାଘର ହବ ମୋର ବିଶ୍ୱାସ ହଉଛି ପୁଣି ହଉନି ନାଇଁ ତମେ ତମ ପୁରାଣ ପକେଇ ତାଙ୍କ ସହିତ ମୋର ବାହାଘର ହବ ମୋର ବିଶ୍ୱାସ ପୁରାଣ ପକେଇ କହୁଛି ମୁଁ ତତେ ବୋହୁ କରିବା ଖାଇଲ ବାପା କେମିତି ନାଚ କରି କହୁଛି ବାପା ତାର କେତେ ନାଲିଆ ତମ ପୁଅ ଟିକେ ନାଳୁଆ ଅଛନ୍ତି ମୂଳରୁ